ମୁ ସରୋଜ କୁମାର ସାମନ୍ତରେ ଏଲଆଇସି ଅଫ୍ ଇଣ୍ଡିଆର ଅଭିକର୍ତ୍ତା। ଆଜିର ଧାରଣାକୁ ନେଇକି ଆମର ମୁଖ୍ୟ ପାଞ୍ଚଟା ଜିନିଷ ଉପରେ ଆମେ ଆଲୋକପାତ କରୁଛୁ ସରକାରଙ୍କ ପାଖରେ, ଏବଂ ଲିଆଫି ମାଧ୍ୟମରେ ଆମର ଯେଉଁ ଏଲଆଇସି ଏଜେଣ୍ଟ ୟୁନିୟନ୍ ଅଛି ଅଲ୍ ଇଣ୍ଡିଆ ବେସିକ୍, ତା ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ। ଏକୁ ଅର୍ଥ ମନ୍ତ୍ରାଳୟରେ ଜାଣୁ, ଏହାଦ୍ୱାରା ଯେଉଁ ପ୍ରଭୂତ କ୍ଷତି ହେଉଛି ଲୋକମାନଙ୍କର, ଏହାଦ୍ୱାରା 16 ଲକ୍ଷ ଏଜେଣ୍ଟ ବଞ୍ଚୁଛନ୍ତି, ଏହାଦ୍ୱାରା ଭାରତରେ ହାରାହାରି 43 କୋଟି ଲୋକଙ୍କର ପଲିସି ଆମେ କରିଛୁ। ଏଇଟା ହେଉଛି 2017 ରେସିଓ, ଭାରତର ହାରାହାରି 83% ବେପାର ଆମେ ହିଁ କରୁଛୁ। ଆମେ ସରକାରଙ୍କୁ ଯାହା ଅଂଶଧନ ଲାଭ ଦେଉଛୁ, ଏଇଟା ସରକାର ଭଲ ଭାବେ ଅଜ୍ଞ। ଏଲଆଇସି ଭାରତ ସରକାରଙ୍କର କ'ଣ କରୁଛି, କେଉଁଠି ପୁଞ୍ଜି ବିନିଯୋଗ କରୁଛି, କେତେ ପର୍ସେଣ୍ଟ ପୁଞ୍ଜି ବିନିଯୋଗ କରୁଛି, ଏଇଟା ସରକାର ଭଲ ଭାବେ ଜାଣିଛନ୍ତି। ଏକୁ ପ୍ରାଇଭେଟାଇଜେସନ୍ କରିବା କେତେ ଦୂର ମାନେ ସମ୍ଭବ ହେବ ଏବଂ କେତେ ଦୂର ଲାଭ ହେବ କ୍ଷତି ହେବ, ଏଇଟା ସରକାର ବିଚାରାଧୀନ କରିବା ଉଚିତ। ତାପରେ ଆମେ ଏଜେଣ୍ଟମାନଙ୍କର ସରକାର ଆଜି ପର୍ଯ୍ୟନ୍ତ 1964 ଯେଉଁ ତାଙ୍କ ଆକ୍ଟ କରିଥିଲେ, ଆମେ ୟୁନିୟନ୍ କରିଛୁ ସେଇଦିନଠୁ, ସେଇଦିନ ଭିତରେ ଏଜେଣ୍ଟମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ କିଛି କରେ ନାହିଁ। ଏଜେଣ୍ଟମାନେ ବର୍ତ୍ତମାନ ଏଇ ଷ୍ଟେଜ୍କୁ ଏଲଆଇସିକି ଆଣିଛନ୍ତି ସାରା ବିଶ୍ୱରେ, ବର୍ତ୍ତମାନ 27ଟା ଦେଶରେ। ଆମର ମୁଖ୍ୟ ଦାବି ହେଲା ଏକୁ ପ୍ରାଇଭେଟାଇଜେସନ୍ କରାନଯାଉ, ଏଜେଣ୍ଟ କମିଶନ୍ ଏବଂ ଏଜେଣ୍ଟର ସୁରକ୍ଷା ପାଇଁ ତାକୁ ଗ୍ରୁପ୍ ଇନ୍ସୁରାନ୍ସ ଦିଆଯାଉ, ଏକୁ ଅନ୍ଲାଇନ୍ରେ ବିକ୍ରି କରାନଯାଉ। ଅନ୍ଲାଇନ୍ରେ ବିକ୍ରି କରିବା ଦ୍ୱାରା କମ୍ପାନୀର କେବଳ ହିଁ ଲାଭ ହେବ, ପ୍ରଭୂତ କ୍ଷତି ହେବ ସାଧାରଣ ବର୍ଗ ଲୋକମାନଙ୍କର, ଇନ୍ସୁରାନ୍ସ ମାନେ ପଲିସି ହୋଲ୍ଡର୍ମାନଙ୍କର, ବୀମାଧାରକଙ୍କର ପ୍ରବଳ କ୍ଷତି ହେବ। ଏହାଦ୍ୱାରା କେବଳ 7-8% ଲୋକ ଏହାଦ୍ୱାରା ସେମାନେ ଉପକୃତ ହେବେ, ଯେଉଁମାନେ ଜାଣିଛନ୍ତି ମିଡ଼ିଆ ବିଷୟରେ ବା ଏଇ ଅନ୍ଲାଇନ୍ ବିଷୟରେ। ସାଧାରଣତଃ ଭାରତରେ ହାରାହାରି 90-91% ଲୋକ ଜାଣିନାହାନ୍ତି କିଛି ଏ ବିଷୟରେ, ହେଲା। ସେମାନେ କ'ଣ ଏଲଆଇସି କଲେ, କ'ଣ କଲେ, ତାଙ୍କର ମିଶା ପରେ ତାଙ୍କ ପିଲାଛୁଆ କିଛି ଜାଣିନଥିବେ, ସେହି ମିଡ଼ିଆରେ ରହିଯିବ, ତାଙ୍କ ସେ ମୋବାଇଲ୍ରେ ସବୁ ରହିଯିବ, ତାଙ୍କ କମ୍ପ୍ୟୁଟର ରହିଯିବ, ତାଙ୍କ ସଫ୍ଟୱେୟାର ରହିଯିବ, ଏମାନେ ଆଖି ଜ୍ଞାନ ବୁଝି ତାକୁ ଖାଇଯିବେ ସେ ପଇସାକୁ। ତେଣୁ ଆମେ ଚାହୁଁଛୁ ଲୋକମାନଙ୍କର ସମୂହ ସୁରକ୍ଷା, ଏବଂ ଭାରତର ଏଡ଼ ବଡ଼ ବିଶାଳ କହିବା କମ୍ପାନୀ କି, ଏଡ଼ ବଡ଼ ଇନ୍ସୁରାନ୍ସ କମ୍ପାନୀ କି, ପ୍ରାଇଭେଟାଇଜେସନ୍ କରାନଯାଉ, ଏଜେଣ୍ଟମାନଙ୍କୁ ସରକାର ଟିକିଏ ଦୃଷ୍ଟି ଦେଉ ତାଙ୍କର ହିତ ପାଇଁ, ନହେଲେ ସଂସ୍ଥା ଡୁବିଯାଉ ବସିଯିବ ଆସ୍ତେ ଆସ୍ତେ। ଆଜ୍ଞା, ମୁଁ ହେଲି ଆର୍ତ୍ତତରଣ ସାହୁ, ଏଲଆଇସି ଖୋର୍ଦ୍ଧା ବ୍ରାଞ୍ଚ ଏଜେଣ୍ଟ ଆସୋସିଏସନ୍ର ଆସିଷ୍ଟାଣ୍ଟ ସେକ୍ରେଟେରୀ। ଆମେ ଆଜି ସାରା ଭାରତରେ ଆଜି ଆନ୍ଦୋଳନରେ ବସିଛୁ, ଆଜି ଗୋଟେ ଦିନ ଆମେ ରେଷ୍ଟ କରୁଛୁ ବା ଆନ୍ଦୋଳନ କରୁଛୁ, ଷ୍ଟ୍ରାଇକ୍ କରୁଛୁ। ଏହାର କାରଣ ହେଲା, ସାରା ଭାରତରେ ଆମ ଅର୍ଥମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି ଯେ ଏଲଆଇସିରୁ ପୁଞ୍ଜି ପ୍ରତ୍ୟାହାର କରି ସେ ତାକୁ ଆଇପିଓ ମାଧ୍ୟମରେ ବିକିବେ, ଯେଉଁଟାକି ଆମେ ଯଦି ଏହାଦ୍ୱାରା ହୁଏ ତାହେଲେ ଆମର ସାଧାରଣ କଷ୍ଟମରଙ୍କର ପଲିସି ହୋଲ୍ଡର୍ମାନଙ୍କର ଏହାଦ୍ୱାରା ବହୁତ ଇଫେକ୍ଟ ପଡ଼ିବ, ତାଙ୍କର ବୋନସ୍ କମିବ, ଆମେ ସେଇଟା ଚାହୁଁନୁ। ତା ସହିତ ଆମର ବିଗତ ଦିନରେ ଯେଉଁ ସୁଧ ଏଲଆଇସିର ଯେଉଁ ଲୋନ୍ ଇଣ୍ଟରେଷ୍ଟ ଥିଲା, ସେ ବିଗତ ଦିନରୁ ସେଇ 10% 10.5% ଅଛି, ଯାହାକି ବ୍ୟାଙ୍କରେ ଆଜି ବହୁତ ସୁଧ କମିଗଲାଣି। ଆମେ ସେଇଟା ଡିମାଣ୍ଡ କରୁଛୁ ଯେ ପଲିସି ହୋଲ୍ଡର୍ମାନଙ୍କର ଯଦି ଲୋନ୍ ନିଅନ୍ତି ତା ପାଇଁ ସୁଧ କମ୍ କରାଯାଉ, ଆଉ ଆମର ନିଜର କମିଶନକୁ କମିଶନ ବୋନସ୍ ବି କାଟି ଦେଉଛନ୍ତି, ଯେଉଁଟାକି ଆମେ ବହୁତ ପରିଶ୍ରମ କରି ଯେଉଁ ପରିଶ୍ରମ କରୁଛୁ ତାଦ୍ୱାରା ଆମେ ଆମର ପେଟ ପେଟଣା ପାଇଁ ବହୁତ କଷ୍ଟ ହେଉଛି। ଆଉ ଆମର ଅନ୍ଲାଇନ୍ରେ ଯେଉଁ ପଲିସି ସେଲିଂ କରିବାର ଯେଉଁ ଚିନ୍ତା କରିଛନ୍ତି, ସେଇଟା ତାଦ୍ୱାରା ପଲିସି ହୋଲ୍ଡର୍ ନିଶ୍ଚିନ୍ତ ବହୁତ ହଇରାଣ ହେବେ, ତାଦ୍ୱାରା ସେମାନେ ତାଙ୍କର ପ୍ରାପ୍ୟ ପାଇପାରିବେନି, ଡେଥ୍ କ୍ଲେମ୍ ହେଉ କି ତାଙ୍କର ଯେକୌଣସି ସର୍ଭିସ୍ ମ୍ୟାଟର ହେଉ ପଲିସିର, ସେସବୁ ନିଜେ ଅନ୍ଲାଇନ୍ ମାଧ୍ୟମରେ ସେମିତି କିଛି କରିନାହାନ୍ତି, ଯେଉଁଟାକି ଏଲଆଇସି କାଲି ପଲିସି ହୋଲ୍ଡର୍ମାନଙ୍କୁ ବହୁତ ହଇରାଣ କରିବାର ଏଇ ଯେଉଁ ଚପଚେଷ୍ଟା, ଆମେ ତା'ର ଘୋର ଡିମାଣ୍ଡ ଆଜି କରୁଛୁ। ସେଥିପାଇଁ ଆମେ ସାରା ଭାରତରେ ଆଜି ଏସବୁ ବନ୍ଦ କରୁଛୁ। ଆମେ ଚାହୁଁଛୁ ଏସବୁ ଜିନିଷରୁ ଗଭର୍ଣ୍ଣମେଣ୍ଟ ଆମକୁ ଚିନ୍ତା କରୁ, ଆଉ ଆଇଆଇଟି ଆମର ଯେମିତି ଆମେ ଯେମିତି ଆଗରୁ ଥିଲୁ, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫାସିଲିଟି ଆମେ ପଲିସିମାନଙ୍କୁ ଦେଉଥିଲୁ ସେଇ ଜିନିଷ ରହୁ, ଆଉ ଆମର ଏତିକି ହେଲା ଡିମାଣ୍ଡ। ଲିଆଫି ଜିନ୍ଦାବାଦ, ଲିଆଫି ଜିନ୍ଦାବାଦ।